आउरे जोड़ देलनि तारटा काट दे जोड़ देलनि आउरे ए बाड़ी भीतर जाई जो नोटिस माती होजी ना काट दे के जोड़ी दे हला आउरे ए खुंटी रा आउरे माने टाकी दे ऊपर को आ नटी जो माती जे ता पूरा चापी दे फ्रेंड्स बर्तमान लाइन वाला जो लाइन कटि जाइए तार चेकिंग करते जेहेतु आम बाड़ी भीतर लाइन टा जाइए तो से तेणु करके आम माने छात उपरे पाइकना जो छात उपरे तो तार चेकिंग कर लाइन जलिया तो देखो कौ भाव में आमर पाइकना फ्रेंड्स देखो पवन केते सुंदर दौची जे बन्या पानी माने बन्या आसीगला तो पवन दौची जेहेतु आम बिलर देखो कौ भाई धलामय माने पानी रे रही तो देखो केते सुंदर आपण माने देखि जूम करके तो देखो केते धला देखा जाउछि बिल पूरा पानी गढ़िया समुद्र भाया देखा जाउछि तो पवन केते जोर रे दौछि देखो आपण मानक मु देखै दउछि सकाळ पुर पवन जे दौछि एपर्यंत पवन माने कमु नाही तो मेघ भी आकाश रे देखंतु रहिछि कोहली भाव रे मेघ तो हम छात रे पूरा माने वर्षा है पूरा कला पड़ जाइछि नालुका टाइप रे एठी डब्बार देखंतु पानी भर्ती होइछि तो मशा माछी जमी जिवे तो पानी टा काढ़ीदवा लेंबू दीटा या भीतर रखा जे से रही से भलिया ସେଇ ଭଳିଆ ଉଡେଇବନି ଆଉ ପବନ ଦଉଛି ଦେଖନ୍ତୁ ନାଳୁକା ହେଇକି କଳା ପଡିଗଲାଣି ଛାତ ଆଉ ଏ ପାଖରେ ତ ଏ ପାଖରେ ଦେଖନ୍ତୁ ଆମ ଲାଇନ ଯୋଉ ଆମର ଛାତ ଉପରେ ମାନେ ଯାଇଛି ନଟି ସବୁ ମାଟି ଯାଇଛି ଆଉ କାଟୁଛନ୍ତି ଦେଖନ୍ତୁ କୋଉ ଭଳିଆ ଭାବରେ ଲାଇନ ବାଲା ଆମ ବାଡି ଭିତରେ ବସି ଲାଇନ କାଟୁଛନ୍ତି ମାନେ ନଟି କାଟୁଛନ୍ତି ଲାଇନ ତାରରେ ଲାଇନ ଆସିବା ପାଇଁ ତାରକୁ ମାନେ କାର୍ବନ କୋଉଠି ହେଇଛି ଦେଖିବା ପାଇଁ କାଟୁଛନ୍ତି ପବନ ମାନେ ଜୋରରେ ଦଉଛି ଏତେ ଜୋର ଯେ ଭଲ ଲାଗିଲା ଉପରକୁ ପଳେଇ ଆସିଲେ ଛାତ ଉପରକୁ ତ ତଳ ସାଇଡରେ ଦେଖନ୍ତୁ ଆମର ମାନେ କାଲି ଯୋଉ ରାତିରେ ବର୍ଷା ହେଇଛି ସେ ବର୍ଷାରେ କୋଉ ଭଳି ଭାବରେ ଆମର ଭେଣ୍ଡି ଗଛ ସବୁ ଶୋଇ ଦେଇଛି ତ ଉପରେ ଜଣା ପଡିବନି ପାଖକୁ ଗଲେ ଜଣା ପଡିବ ସବୁ ମାନେ ଶୋଇ ଦେଇଛି ଗଛ ସବୁ ଆଉ ସେଠି ଯୋଉ ଗଛ ଆମ ଟିଅଲ କତିକି ଯାଆନ୍ତି ଯୋଉ ବାତାପି ଗଛ ସେ ଯିବା ଆସିବା କରିବା ପାଇଁ ଟିକେ ଅସୁବିଧା ହଉଛି ସେ ବାତାପି ଗୁଡା ସବୁ ଶୋଇ ଦେଇଛି ଡାଳ ଗୁଡା ଏଥର ସବୁ ହଣା ଯିବ ପ୍ରାୟ ଚାଲନ୍ତୁ ବର୍ତ୍ତମାନ ଦଉଛି ତ ଦେଖନ୍ତୁ ମୁଁ ଏଠି ଚାରା ଗଛ ଲଗେଇଥିଲି ଏ ହେ ଦେଖନ୍ତୁ ସାଙ୍ଗମାନେ ଏଥିରେ ମାନେ ପାଣି ଭର୍ତ୍ତି ହେଇଛି ମଞ୍ଜି ସବୁ ପଚି ସାରିଲେଣି ଆଉ କଣ ଇଏ ମଞ୍ଜି ହବ ତ ପାଣି ସବୁ ଭର୍ତ୍ତି ହେଇ ସାରିଲାଣି ତ ବର୍ତ୍ତମାନ ମୁଁ ଏଠୁ କଣ କରିବି କିଛି ବୁଝି ବି ପାରୁନି ତ ପାଣି ଟା କାଢିଦବା ପଚିଯିବ କଣ କରିବା ଏ ମାନେ ପୋଟଳ ମଞ୍ଜି ଷ୍ଟିକର ମରା ଯାଇଛି ଦେଖନ୍ତୁ ଲିଚୁ କୋଳି ତ ଏଇ ହବ କି ନହବ ସନ୍ଦେହ କାହିଁକି ନା ପାଣି ଭର୍ତ୍ତି ହେଇଯାଇଛି ୟା ଭିତରେ ସବୁ ତ ଯେହେତୁ ପାଣି ଭର୍ତ୍ତି ହେଇଛି କଣ ହବ ଭଗବାନ ଜାଣେ ତ ଏପଟ ସେପଟ କରିଦେନି ପାଣି ଆକୁ ଇଏ କରିଦବା ମାନେ ୟାକୁ ଖତ ଦେଇକି ୟା ଭିତରେ ମୁଁ ମଞ୍ଜି ଭର୍ତ୍ତି କରିଥିଲି ଛାତ ଉପରୁ ଗୋଟେ ସାଇଡରେ ରଖିଥିନି ଯେ ବର୍ଷା ଯେହେତୁ ହେଇଛି ପାଣି ୟା ଭିତରେ ଏମିତି ଯେ ମାନେ ପୁରା ଭର୍ତ୍ତି ହେଇଯାଇଛି ସୀମା ବାହିରେ ଚାଲନ୍ତୁ ଯାହା ହବା କଥା ହବ ଆଉ ଏଥିରେ କଣ ଭାବିବାର ଅଛି ଭାବିବାର ନାହିଁ ତ ଯେହେତୁ ଯାହା ହବା କଥା ହବ ଯାହା ନ ହବା କଥା ବି ହବ ତ ଚାଲନ୍ତୁ ଛାଡିଦବା ଆକୁ ଏଇଠି ଏତିକି ନଡିଆ ଗଛ ଦେଖନ୍ତୁ କେତେ ସୁନ୍ଦର ହଲୁଛି ଆମର
ଆଉ ଏ ପାଖରେ ଆମର ଦେଖନ୍ତୁ କେତେ ସୁନ୍ଦର ଭିଉ ଦେଖା ଯାଉଛି। ମାନେ ବର୍ଷା ସିଜିନ ରେ କେତେ ସୁନ୍ଦର ଦେଖାଯାଉଛି ଭିଉ। ଗଛ ଦେଖନ୍ତୁ କୋଉ ଭଳି ଭାବରେ ପବନରେ ଏପଟ ସେପଟ ହଉଛି। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ବର୍ଷା ଯେହେତୁ ହଉଛି ଗଛରେ ପତ୍ର ମାନେ ଢେର ସାରା ହେଇଯାଉଛି। ତ ବର୍ଷା ସିଜନ ରେ ତ ମାନେ ସବୁଜିଆ ଦେଖା ଯାଉଛି ସବୁ ପତ୍ର ଗୁଡା। ବର୍ଷା ଯେହେତୁ ହଉଛି ସବୁଜ ଦେଖାଯାଉଛି। ଏପାଖ ସାଇଡ ରେ ଦେଖନ୍ତୁ ଆମର ଫାଙ୍କା ଫାଙ୍କା ଦେଖା ହାଉଛି ସବୁ। ବର୍ଷା ହେଇଛି ଟିକେ ଖରା ବି ଟିକେ କରୁନାହିଁ ପୁଣି ଆଉଥରେ ବର୍ଷା ଆସିଲାଣି। ତ ଦେଖନ୍ତୁ ବର୍ଷା ଆସିଗଲାଣି ପୁଣି। ଆଉ ସେଠି ଲାଇନ ବାଲା ଦେଖନ୍ତୁ ବନଉଛନ୍ତି ଲାଇନ କାଲି ରାତି ସାରା ଲାଇନ ଥିଲାନି। ଯେହେତୁ ଲାଇନ ବାଲା ଆସିକି ଗାଁ ଗାଁ ବୁଲିକି ମାନେ ନଟି ଗୁଡା ଯୋଉ ବର୍ଷା ହଉଛି ମାତି ଯାଇଛି। ସେ ନଟି ସବୁ କାଟିକି ଲାଇନ ମାନେ ତାର ଗୁଡା ଯୋଉଠି ଲିକ ଅଛି ତାକୁ ସବୁ ଟେପ ମାରିକି ତାକୁ କାମ କରୁଛନ୍ତି ତ ଦେଖନ୍ତୁ ଲାଇନ ବାଲା ସେଠୁ କଣ ଯିଏ ଲାଇନ କାମ କରୁଛନ୍ତି। ଯୋଉ ଆମର ବିଲରେ ପାଣି ଯୋଉ ହେଇଛି। ବିଶେଷ କରିକି ଆମ ଛାତ ଉପରେ ଆସିଲା ବେଳକୁ ପାଣି ଯୋଉ ବିଲରେ ହେଇଛି। ସେଇଟା ଦେଖିବା ପାଇଁ ବହୁତ ମଜା ଲାଗୁଛି ଏବଂ ସୁନ୍ଦର ଲାଗୁଛି। ତ ପାଖକୁ ଗଲେ ମଧ୍ୟ ମୁଁ ଦେଖେଇ ଦିଅନ୍ତି ମୁଁ ପାଖକୁ ଯିବିନି କାହିଁକି ପାଣି ଅଧିକା ହେଇଛି ମୁଁ ଯିବିନି ସେଠିକି। ବିଲରେ ମାନେ ସମୁଦ୍ର ଟାଇପ ରେ ଦେଖା ଯାଉଛି ପାଣି। କେହି ନାହାନ୍ତି ବର୍ତ୍ତମାନ ବିଲରେ ମୁଁ କେମିତି ଯିବି ଏକୁଟିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ। ଆମର ସୁନ୍ଦର ଭିଉ ଦେଖନ୍ତୁ କୋଉ ଭଳିଆ ଭାବରେ ମାନେ ଆଜି ବର୍ଷା ମାନେ ଆଜି ଟିକେ କମିଛି ବୋଲି ମାନେ ଟିକେ ନାହିଁ ବୋଲିକି ମୁଁ ଛାତ ଉପରକୁ ଆସିଛି ତ ଯେହେତୁ ପୁଣି ଆପଣଙ୍କୁ ଆଉ କଣ କହିବି ବର୍ଷା ତ ଦେଖନ୍ତୁ ମୁଁ ଆକାଶକୁ ଦେଖେଇ ଦଉଛି। କୋଉ ଭଳି ବର୍ଷା ଆସିକି ପହଞ୍ଚିଲାଣି। ଦେଖନ୍ତୁ ପୁଣି ଆସିଲାଣି ବର୍ଷା। ପୁଣି ମୁଁ ତ ପଳେଇ ଯିବାକୁ ପଡିବ ବର୍ଷା ଆସିଲାଣି। ଆଉ ଯେହେତୁ ମୁଁ ଛାତ ଉପରେ ଆସିପାରୁନି କେବଳ ବର୍ଷା ସକାଶେ ତ ଚାଲନ୍ତୁ। ସୁନ୍ଦର ସୁନ୍ଦର ପବନ ସୁନ୍ଦର ମୌସୁମ କେତେ ସୁନ୍ଦର ଦେଖା ଯାଉଛି ଦେଖନ୍ତୁ ପଛରେ ଯୋଉ ଆମର ବିଲ ଦେଖା ଯାଉଛି। ତ ବିଲ ଦେଖନ୍ତୁ ମୁଁ ଦେଖେଇଦଉଛି ଆପଣଙ୍କୁ ଜୁମ କରିକି। ଦେଖନ୍ତୁ କୋଉ ଭଳି ବିଲ ଦେଖାଯାଉଛି ପଛରେ ପୁରା ସମୁଦ୍ରମୟ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଆଜି ଯିବା ଲେମ୍ବୁ ଗଛ ପାଖକୁ ତ କେତେ ପଡିଛି ମାନେ ଦେଖିବା ପଡିଥିଲା ଢେର ଲେମ୍ବୁ ପଡିଥିଲା ନା। ଏଇଠି ଗୋଟେ ଅଛି ଏଇ ପଡିଛି। ଆହୁରି ଗୋଟେ ସେଇ ଭିତରେ ଅଛି। ସେଇ ସେଇ ଭିତରକୁ ତ ଢେର ପଡିଥିଲା। ଏଇଠି ଗୋଟେ ଗଛର ତ ଲେମ୍ବୁ ଦେଖନ୍ତୁ। ତ ଡାଳରେ ଲାଗିଛି। ଡାଳ ଲାଗିଛି କିନ୍ତୁ ତଳେ ପଡିଛି ଯିଏ କହିବ ମୁଁ ପଡିଛି ଖସି ପଡିଛି। କିନ୍ତୁ ଭିତରେ ଢେର ଗୁଡା ପଡିଛି ଲେମ୍ବୁ ନା। ବୋଇତାଳୁ ଗଛରେ ଗୋଟେ ବି ଫୁଲ ଫୁଟୁନି ଖାଲି ମାତୁଛି। ଢେର ଗୁଡା ପଡିଛି ବା। ଢେର ମାନେ ଭିତରେ ଲେମ୍ବୁ ପଡିଛି। ତାକୁ ଆଣିବା କଥା ହଉଛି କଥା ଆଙ୍କୁଡିରେ ତାକୁ ଇଏ କରିକି ଆଣା ହଉଛି। ଏଇଠି ଗୋଟେ ପଡିଚିଲୋ। ଏଇ ଗୋଟେ ପଡିଛି। ଭିତରେ ପଡିଛି ପୁରା ଆଉ ଗୋଟେ ଏଇଠି ଅଛି। ଆଉ ଗୋଟେ ଏଇଲୋ ଏ କଣ୍ଟା ହାତରେ ଏଠି ଗୋଟେ। ଏଠି ଆଉ ଗୋଟେ ଏଇଠି ଅଛି। ଖସି ପଡିଛି ଢେର ଲେମ୍ବୁ। ହୁଁ ଦେଖାନୁ ଜାଳେ ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମ ଗଛରେ ଲେମ୍ବୁ ମାନେ କଣ୍ଟାରେ ତୁଳି ହଉନି। ବୋଉ ତାର ଭିତରେ ବସିଗଲାଣି। ଏତିକି ଲେମ୍ବୁ ପଡିଛି।
ଦେଖିଦେନି ଆଉ ପଡିଛି କଣ କହିଲି। ଲେମ୍ବୁ ହେଇଛି ଯେ ମାନେ ତୁଳି ହଉନାହିଁ, କଣ୍ଟା ହାତ ଫୁଟିଯାଇଛି କଣ୍ଟା। ଏଥର ଲେମ୍ବୁ ଗଛ ତା ଡାଳ ଟା ହାଣିଦବା। ମଶା ଦେଖୁନ କେତେ, ମାନେ ୟା ଭିତରେ କଳା କଳା ମଶା, ବଡ ବଡ ମଶା। ତ ଲେମ୍ବୁ ଗଛ ତଳେ ଲାଗିଛି ତ ଏତିକି ଠେକରା ଦିଆ ହେଇଛି, ଯେହେତୁ ଗଛ ମାନୁନାହିଁ ତଳକୁ ତଥାପି ଓହ୍ଲେଇ ଆସିଛି, ତ ଖୁଣ୍ଟିବା ପାଇଁ ଟିକେ ଅସୁବିଧା ହଉଛି।